ଓଡ଼ିଶା କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଏକ ଖୁସି ଖବର। ବର୍ତ୍ତମାନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ଚାଲିଥିବା ବେଳେ ଦୀର୍ଘ 15 ମାସ ପରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି କଟକର ବାରବାଟୀ ଷ୍ଟାଡିୟମରେ ଏକ ବିଶ୍ୱକପ୍ର ମ୍ୟାଚ। ଏହି କ୍ରିକେଟ ମ୍ୟାଚ୍ଟିକୁ ଦେଖିବା ପାଇଁ ଓଡ଼ିଶା କ୍ରିକେଟ ଫ୍ୟାନ୍ସ ଉତ୍ସାହିତ ଥିବାବେଳେ ନିଜ ଖୁସି ସୋସିଆଲ ମିଡିଆରେ ଜାହିର କରିଛନ୍ତି। କହିଦେବାକୁ ଚାହିଁବୁ, କଟକର ବାରବାଟୀ ଷ୍ଟାଡିୟମରେ ଅନ୍ତିମ ଥର ପାଇଁ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଏକ T20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଚାଲନ୍ତୁ ଜାଣିବା ଆଗାମୀ ମ୍ୟାଚ୍ଟି କେଉଁ ଦିନ ଏବଂ କେଉଁ ଦଳ ମଧ୍ୟରେ ଖେଳାଯିବ। ଗତକାଲି BCCI ଓ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏହି ମିଟିଂରେ BCCI ବିଶ୍ୱକପ୍ 2023 କେଉଁ ଦିନ ଆରମ୍ଭ ହେବ ଏବଂ କଟକର ବାରବାଟୀ ଷ୍ଟାଡିୟମରେ 2ଟି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସ୍ଥିର କରିଛି। ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ October 3 ଖେଳାଯାଉଥିବା ବେଳେ October 15 ତାରିଖରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଏକ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ଟି ବାରବାଟୀ ଷ୍ଟାଡିୟମରେ October 22 ତାରିଖରେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଥିବାରୁ ଓଡ଼ିଶା କ୍ରିକେଟ ଫ୍ୟାନ୍ସଙ୍କର ଅପେକ୍ଷାର ଅନ୍ତ ଘଟିଛି।